ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଲ୍ଡେନ୍ ଷ୍ଟୋରିକୁ। ଆମ ଚ୍ୟାନେଲରେ ଆପଣମାନେ ବିଭିନ୍ନ ଗଳ୍ପ, କାହାଣୀ ଏବଂ ମୋଟିଭେସନାଲ୍ ସ୍ପିଚ୍ ସବୁବେଳେ ଦେଖିବାକୁ ପାଇପାରିବେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବାପା, ପଇସା ଦିଅ, ଜୋତା କିଣିବି। ବାପା, ପଇସା ଦିଅ, ଟ୍ୟୁସନରେ ସାର୍ ମାଗିଲେଣି। ବାପା, ସ୍କୁଲରେ ସମସ୍ତେ ପିକନିକ୍ ଯିବେ, ପଇସା ଦିଅ। ବାପା ସେତେବେଳେ ପିଲାର ଆବଶ୍ୟକତାକୁ ଅନୁଭବ କରି ହାତକୁ ପଇସା ବଢ଼େଇ ଦିଅନ୍ତି। ଦେଲାବେଳେ ମନରେ ଏତିକି ଥାଏ ଯେ ମୋ ପିଲାଟା ଯେମିତି ଅନୁଭବ ନ କରୁ କି ଅଭାବ ବୋଲି ଗୋଟିଏ ଶବ୍ଦ ଏ ଦୁନିଆରେ ଅଛି। ନିଜର କଷ୍ଟ ଅର୍ଜିତ ଧନକୁ ପିଲାର ଖୁସି ପାଇଁ ସେ ପାଣି ଭଳି ଭସେଇ ଦିଅନ୍ତି, ହେଲେ କୋହଭରା ଢଙ୍ଗରେ ନୁହେଁ, ଏକ ବାପାର କର୍ତ୍ତବ୍ୟ ଆକାରରେ। ବାପା କେବଳ ଘର ଭିତରର ଲୋକଟିଏ ନୁହନ୍ତି, ଘର ବାହାରର ମଧ୍ୟ। ଘରଟିଏ ଚଳିବାକୁ ଆର୍ଥିକ ମେରୁଦଣ୍ଡ ଠିକ୍ ରହିବାକୁ ପଡ଼େ, ଯାହାର ଦାୟିତ୍ୱ ବାପାଙ୍କ ଉପରେ ରହିଥାଏ। ନା ସେ ଘର ଓଳାନ୍ତି, ନା ରୋଷେଇ କରନ୍ତି, ନା ବାସନ ମାଜନ୍ତି। ଏ ତ ସବୁ ମାଆଙ୍କ କାମ। ହେଲେ ବାପାଙ୍କର ସେଇ ମୁରବୀ ପଣିଆ ଘରକୁ ସୁନ୍ଦର ଓ ମନୋଲୋଭା କରିଥାଏ। ହେଲେ ସମସ୍ତେ ଦେଖନ୍ତି କି ଘର କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ସଜା ହେଇଛି, ରୋଷେଇ କେତେ ସ୍ୱାଦିଷ୍ଟ ହେଇଛି। ଏଥିରୁ ସମସ୍ତେ ମାଆଙ୍କ ଗୁରୁତ୍ୱକୁ ବିଶେଷ ଧ୍ୟାନ ଦିଅନ୍ତି। ହେଲେ ସିନେମାର ନାୟିକା ନାୟିକାମାନଙ୍କ ଗୀତରେ ପରଦା ପଛରେ ଗାଉଥିବା ଗାୟକ ଭଳି ବାପାଙ୍କ ଗୁରୁତ୍ୱକୁ ସେତେଟା କେହି ଅନୁଭବ କରନ୍ତି ନାହିଁ। ବାପା ଠିକ୍ ଭାବରେ ଦୃଷ୍ଟି ନଦେଲେ ଘର କ'ଣ ମନ୍ଦିର ସଦୃଶ ହୋଇ ରହିପାରିବ? ଯେ କିଛି କହେନି, ଏହାର ଅର୍ଥ ନୁହେଁ ଯେ ସେ କିଛି ଜାଣୁନି କି କିଛି ବୁଝୁନି। ତା ମନ ଭିତରର ଅସୀମ ଭଲ ପାଇବାକୁ ସେ କାର୍ଯ୍ୟରେ କରି ଦେଖାଇ ଚାଲିଛି, ହେଲେ କେବେ ମୁହଁ ଖୋଲି ପ୍ରକାଶ କରିନି ଯେ ମୁଁ ଏମିତି କଲି କି ସେମିତି କଲି। ନୀରବତା ଅନେକ କିଛି କହିଥାଏ। ନୀରବତାରେ ସିନା ଶବ୍ଦ ନଥାଏ, ହେଲେ ଥାଏ ଅନେକ କିଛି ଅନୁଭବ। ହେଲେ ସେ ଅନୁଭବକୁ ଅନୁଭବ କରିବା ପାଇଁ ସେମିତି ଅନୁଭବୀ ମଣିଷଟିଏ ତ ଦରକାର। ସେମିତି ଅନୁଭବୀ ମଣିଷକୁ ନ ପାଇ ବାପା ନୀରବରେ ସେମିତି କର୍ତ୍ତବ୍ୟ କରି ଚାଲନ୍ତି। ବାପା ଘରର କଥା ବୁଝିବା ସହ ସମାଜର ସ୍ରୋତରେ ବି ନିଜକୁ ସାମିଲ କରି ରଖିଥାନ୍ତି, ଯାହାକି ଘରର ଅନ୍ୟ ସଦସ୍ୟମାନେ ସମାଜରେ ଅତି ସହଜରେ ପରିଚୟ ପାଇପାରନ୍ତି। ନିଜର ସମସ୍ତ ସମୟ ନିଜ ପିଲାଙ୍କ ମୁହଁରେ ହସ ଫୁଟାଇବାକୁ ନୀରବରେ ସେବା କରି ଚାଲନ୍ତି। ହେଲେ ବୃଦ୍ଧ ବୟସରେ ସେଇ ପିଲା ତା ବାପାକୁ ସେବା କରିବା ପରିବର୍ତ୍ତେ ସ୍ୱାର୍ଥବାଦୀ ହୋଇପଡ଼େ। ନିଜ ସ୍ତ୍ରୀ ପିଲାଙ୍କ ବିଷୟରେ ଚିନ୍ତା କରିବା ଖରାପ ନୁହେଁ, ସେଇଟା ତ ଆମ ପାରିବାରିକ କର୍ତ୍ତବ୍ୟ। ହେଲେ ତା ବୋଲି କ'ଣ ଆମେ ଅତୀତକୁ ଭୁଲିଯିବା? ଯାହା କାନ୍ଧରେ ଗୋଡ଼ ଦେଇ ଆମେ ଆଜି ଏଠି ପହଞ୍ଚିଛେ, ତାଙ୍କର କ'ଣ କିଛି ମୂଲ୍ୟ ନାହିଁ? ସିଡ଼ିରେ ଚଢ଼ିବା ପରେ ସିଡ଼ିର କାମ ହୁଏତ ସରିଯାଇଥାଏ, ହେଲେ ସିଡ଼ିର ପାହାଚକୁ ମନେ ରଖିଥିବା ବ୍ୟକ୍ତି ହେଉଛି ପ୍ରକୃତ ମନୁଷ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।